स्टूडेंट जो मैंने हमर पार्ट वन शॉक ट्रीटमेंट सेफ्टी रूल्स एंड शॉक ट्रीटमेंट जो मैंने देखी ना वीडियो देखला पर ही ए वीडियो टी देखंतु जोड़ा के साइन एंड सिंबल आपनको फुल्ली डिटेल नॉलेज आसीबे नले किछि जानि परिबे नाही। ओके वेलकम टू द विशाल आईटी ऑनलाइन क्लासेस, दिस इज प्रसाद। ओके यू वाचिंग विशाल आईटी ऑनलाइन क्लासेस। तो लास्ट क्लास रे कोन होइतला सेफ्टी रूल्स आउ शॉक ट्रीटमेंट होइतला। तो टुडे टॉपिक इज साइन एंड सिंबल। किसी इलेक्ट्रिकल हो कि रोड सेफ्टी हो प्रत्येक सेफ्टी पाई ता पूर्व आम किसी साइन दिया जाए तो साइन सिंबल ऊपर आज पड़ो। तो डिफरेंट टाइप ऑफ साइन सिंबल आम आज टॉपिक आज आम जानवा। तो लास्ट स्टार्ट। ओके ओके सो ये देखो ये जो ड्रॉइंग अच्छी एगुड़े सब जगह गुड़ाक साइन सिंबल को रिप्रेजेंट करुच्छे। ओके तो विभिन्न प्रकार प्रोहिबिशन साइन, मैंडेटरी साइन, वार्निंग साइन, पुणी देखा आर गोटे थियोरिटिकल देखा थियोरी देखु ये अच्छी किसी साइन सिंबल किसी देखु थ्री टाइप्स ऑफ कैटेगरी कराई जो मैंडेटरी साइन। ओके इनफॉर्मेशन साइन, ओके वार्निंग साइन, एगुटा डिफरेंट टाइप ऑफ साइन को मन न पड़े सेफ्टी को मन रखा आम फ्रंट रे आईक्यू रे ऑलवेज गोटे सिंबल थी सिंबल देखी दियो। हटा आप बाइक राइड कर रोड रे जाउछन हटा आगे हम्स थी। ओके हम्स थी बट हम्स थी पूर्व गोटे साइन बोर्ड टी थी ताको इन स्टेप करके गोटे ट्राएंगल शेप रे थाइकरी इन स्टेप थी माने आपण जिते अन्य मनुष्य रहिले आई कांटेक्ट जोटा कि आपण देखिदेवे हटा सी कौन अच्छे मेमोरी गोटे मेसेज दे दीजिए जे कह हाँ ये गोटे आगर गोटे गोटे स्टेप्स गोटे हम्स रही से गोटे स्कूल जदि क्रॉस पिला गोटे रोड साइड स्कूल अच्छी से मैं से आगे गोटे स्कूल थी पूर्व गोटे बोर्ड थी दुटी मैंने सिंबल थी दुटा गोटे पुह गोटे झीर गोटे सिंबल मिसी थी सीटा गोटे छोट छोट किड्स मान कहीं रुए आपको आई कंटाक्ट देखु देखु आपको मेमोरी गोटे इनफर्मेसन देवे आगे गोटे स्कूल अच्छे सेम एज किसी सिंबल आपड़े जानवाक तो से सिंबल को आम थ्री कैटेगरी किसी मैंडेटरी साइन गोटे वार्निंग साइन किसी इनफर्मेसन साइन ओके किसी प्रोहिबिशन साइन रूपे कहे तो से पूरा डिटेल्स अच्छी मुझ तो आपन को कौन कर प्राय मु कलरफुल्ली देखे आप किसी नलेज आसपार। ओके देखिए यहाँ अच्छे ट्राफिक सिग्नल रूल्स किसी लोक ट्राफिक सिग्नल जाणी ना रियली स्टूडेंट गाड़ी समस्ते किणते कि फास्ट लाइट कौन इंडिकेटर कौन इकोनोमिक्स कौन एगुड़ा जाणी ना कि ट्राफिक मैंने जानते रेड लाइटा रही जेब्रा जेब्रा लाइन्स किसी रोए आप देखिए रोड्रे फ्रंट्रे कि जेब्रा लाइन रोचे कहीं जेब्रा लाइन तार किसी सेफ्टी रूल अनुसार ही सेगुड़ाक कराई है कौन सी प्रकार विदाउट सेफ्टी रे कौन सी प्रकार रूल हुए नहीं फास्ट फास्ट सेफ्टी रूल रूल होती मैंने से आमर ही सेफ्टी कराई थी वेयर हेलमेट अलवेज बिल पुलिस कौन अच्छी अलवेज चेक करें आम कि पुलिस को देखे अलवेज कौन करे रागुचे बट से कहीं करमर सेफ्टी कौन पाई कारण जेकोसी गोटे एक्सीडेंट कहीकि आसब ता पूर्व जदि आम सेफ्टली थी से एक्सीडेंट हेले आम सेव हो पारे। ओके तो सेम ट्राफिक सिग्नल आपड़ देखिथे तीनो रेड लाइट रोच मान तीनो लाइट रोए गोटे अच्छे रेड लाइट आउटे कौन अच्छे ऑरेंज आउटे ग्रीन रोच तो आर मीनिंग कौन अलवेज लगे मैंने स्टॉप मीनिंग को बुझ यो ऑरेंज की हूँ ना येलो दौ सी हूँ वेट कह गो मीनस गो ता सहित टाइमिंग गोटे इंडिकेसन रोज कि लोक कौन करती टाइमिंग एंडिंग न हो स्टार्ट करदे बाइक फाइव कि टेन सेकेंड थी स्टार्ट कर आगे बढ़े ता जो केत बड़ दुर्घटना हम जानते स्टूडेंट बहुत मानते बिगेस्ट मानते आप लाइफ सेपर करें। ओके अलवेज ओवेज ट्राफिक रूल्स ओके सिग्नल को मन रखा मुझे सेम आउ कि साइन सिंबल अच्छी देखा। ओके देखो फास्ट को पढ़ा फास्ट पेज को देखो सेम एज इलेक्ट्रिकल जदि देखा यहीटा होम एज आप इलेक्ट्रिकल हो कि फिटर हो किसी सिंबल साइन जानवा को पड़े सेम एज किसी प्रोहिबिशन साइन, मैंडेटरी साइन, वार्निंग साइन और सेफ कंडीशन साइन आउ किसी इनफॉर्मेशन साइन रोचे। ओके सो यही साइन गुड़ाक जानवे कि तार किसी सेप रोए पुणी कलर रोए ओके ऊपर सिंबल को अनुसार आपने जानवा पड़े तो देखो किसी सिंबल अच्छी गोटे रेड अच्छी ब्लाक अच्छी ता बैक साइडा व्हाइट रोच आउ कि देखो ग्रीन रोच। ओके जो ब्लू ग्रीन कलर रही व्हाइट रोक ओके ये देखते ब्लू कलर रही अवे करवाक पड़े आउ कि येलो कलर ट्राएंगल रोचे आउ कि ग्रीन मेनसन कर
ଏଇ ସବୁଗୁଡ଼ାକୁ ଡିଫରେଣ୍ଟ ଡିଫରେଣ୍ଟ ସାଇନ୍କୁ ଆମେ ବୁଝେଇବା। ଯେପରି ରେଡ୍ ରେଡ୍ ଟାଇପ୍ର ଥିବ ତାକୁ ପ୍ରୋଭିଭେସନ୍ ସାଇନ୍, ଯଦି ରାଉଣ୍ଡ ସେପ୍ ଥିବ ବ୍ଲୁ କଲର୍ ହେଇକିରି ଉପରେ ଯଦି ହ୍ୱାଇଟ୍ ସିମ୍ବଲ୍ ଯଦି ତାକୁ ହେଉଛି ମ୍ୟାଣ୍ଡେଟୋରୀ ସାଇନ୍। ଯଦି ଟ୍ରାଇଙ୍ଗେଲ୍ ରହିଥିବ ବଟ୍ ଭିତରେ ୟେଲୋ ରହିବ ପୁଣି ସିମ୍ବଲ୍ ହେଉଛି ବ୍ଲାକ୍ ଯଦି ରହିବ ତାକୁ ୱାର୍ନିଂ ସାଇନ୍। ଆଉ ସେଫ୍ କଣ୍ଡିସନ୍ ସାଇନ୍ ଆକୁ ହିଁ ଆମେ ଇନଫର୍ମେସନ୍ ସାଇନ୍ କହିବା। ଯେଉଁଟା ଗ୍ରୀନ୍ ରହିକିରି ଉପରେ କ'ଣ ଅଛି ହ୍ୱାଇଟ୍ ସିମ୍ବଲ୍ ରହିବ ସେଇଟା ହେଉଛି ଆପଣଙ୍କର କ'ଣ ଅଛି ସେଫ୍ କଣ୍ଡିସନ୍ ବା ଇନଫର୍ମେସନ୍ ସାଇନ୍। ସେମ୍ ଏଥିରେ ପ୍ରୋଭିଭେସନ୍ ସାଇନ୍ର ଡିଟେଲ୍ ଜାଣିବା, ୱାର୍ନିଂ ସାଇନ୍ର ଡିଟେଲ୍ ଜାଣିବା, ମ୍ୟାଣ୍ଡେଟୋରୀ ସାଇନ୍ ଡିଟେଲ୍ ଜାଣିବା। ଆଉ କିଛି ସିମ୍ବଲ୍ସ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ସେମ୍ ଏଇଠି ଦେଖନ୍ତୁ କିଛି ଦେଖାଯାଇଛି ଡେଞ୍ଜର କିପ୍ ଆଉଟ୍, ଡେଞ୍ଜର ଡୁ ନଟ୍ ଏଣ୍ଟ୍ରି ଏଗୁଡ଼ାକ। ଆଉ କିଛି ଦେଖାଯାଏ କ୍ରସ୍ ଜୋନ୍, ଓକେ, ଆଉ ଗୋଟେ କଜେସନ୍, ଆଉ ଗୋଟେ ୱାର୍ନିଂ, ଏଗୁଡ଼ାକ ସବୁଯାକ ଆପଣଙ୍କୁ ଗୋଟେ ଗୋଟେ ବୋର୍ଡ଼ ଲାଗିଛି ମାନେ ଆପଣ ଜାଣିଦେବେ ଯେ ଏଇଟା ଆମକୁ ଅନ୍ଲେସ୍ ଇନଫର୍ମେସନ୍ ଦେଇଦେଉଛନ୍ତି, ଇନଫର୍ମେସନ୍ ୱାର୍ନିଂ ସାଇନ୍ ବୋଲେ ଇନଫର୍ମେସନ୍ ଆପଣ ପାଇଯାଉଛନ୍ତି। ଓକେ, ସେମ୍ ଏଇଠି ଦେଖନ୍ତୁ କିଛି ସିମ୍ବଲ୍ ଅଛି, ଗ୍ଲୋଭ୍ ସିମ୍ବଲ୍ ଅଛି, ସୁ ସିମ୍ବଲ୍, ଇୟର୍ ସିମ୍ବଲ୍, ମାଉସ୍ ସିମ୍ବଲ୍, ହେଡ୍ ସିମ୍ବଲ୍, ଏଗୁଡ଼ାକ ସିମ୍ବଲ୍ ଯେଉଁଠି ଲାଗିଥିବ ଆପଣ ଜାଣିଦେବେ ଯେ ଏଇଠି ଏଇ ଏଇ ନିୟମ ଆମର ରୁଲ୍ସ ମାନିବାକୁ ବାଧ୍ୟ ହୋଇଥାଏ, ହେଲା। ସେମିତି ଏଥିରେ ଦେଖନ୍ତୁ କିଛି ଏଇ ୟେଲୋ ବୋର୍ଡ଼ରେ ଦେଖନ୍ତୁ ତଳକୁ ଏପଟେ, ହଁ ଦେଖନ୍ତୁ ଏଇ ଜାଗାରେ କିଛି ପଏଜନ୍, ରେଡିଏସନ୍, ବାୟୋଲୋଜିକାଲ୍, ହାଇ ଭୋଲ୍ଟେଜ୍, କରୋଜିଭ୍, ଏଗୁଡ଼ା ସିମ୍ବଲ୍ ଏ ଟାଇପ୍ର ଥିବ। ଏଇ ଟାଇପ୍ରେ କିଛି ଲେଖା ହେଇଥିବ, ଯଦି ନଥିଲେ କେବଳ ସିମ୍ବଲ୍ ଥିବ। ଆପଣ ଯଦି କିଛି ଫ୍ୟୁ ନଲେଜ୍ ଯଦି ରହିଥିବ ଆପଣ ଇମିଡ଼ିଏଟ୍ଲି ଆପଣ ସେଇଠି ଜାଣିପାରିବେ ଆଉ ଆକ୍ସନ୍ ମଧ୍ୟ ନେଇପାରିବେ। ସେମାନେ ଏଇଠି ଦେଖନ୍ତୁ ପ୍ରୋଭିଭେସନ୍ ସାଇନ୍ର କିଛି ଏକ୍ଜାମ୍ପଲ୍ ହେଉଛି, ଦେଖନ୍ତୁ ଏପରି ଯଦି ଗୋଟେ ସିଗ୍ରେଟ୍ ଚିହ୍ନ ରହିଥିବ ତାପରେ ଗୋଟେ ସାର୍କିଲ୍ ଲାଇନ୍ କ୍ରସ୍ ଯଦି ଥିବ ସେଠି ଲେଖାଯିବ ସ୍ମୋକିଂ ପ୍ରୋହିବିଟ୍, ମାନେ ନିଷେଧ, ନିଷେଧାଞ୍ଚଳ। ଆପଣ ଓଡ଼ିଆରେ ଯଦି କହିବା ନିଷେଧାଞ୍ଚଳ, ଏଠି ଏଠାରେ ସିଗ୍ରେଟ୍ ଧୂମ୍ରପାନ କରିବା ନିଷେଧ ତା'ର। ତ ଏଇଠି ୱାର୍ଡ଼ଟାକୁ ଏତେ ବଡ଼ ନ ଲେଖିକିରି ସିମ୍ପଲି କ'ଣ ହେଉଛି ଗୋଟେ ସିମ୍ବଲ୍ ଦେଇକିରି ଆମେ ସାଇନ୍ ଦେଇକିରି ଜାଣିଦେଲେ। ଓକେ, ସେମିତି ଏପରି ଗୋଟେ ମାଚିସ୍ ବକ୍ସରେ ଯେପରି ଯେଉଁ ନିଆଁ ଲାଗିବ ସେଇ ସିମ୍ବଲ୍ ଉପରେ କ'ଣ ଅଛି ରେଡ୍ ଗୋଟେ ବର୍ଡ଼ର ହେଇକିରି କ୍ରସ୍ ଅଛି, ଦ୍ୟାଟ୍ ମିନ୍ସ ଫାୟାର୍ ଆଣ୍ଡ ଲାଇଟିଂ ମାଷ୍ଟିକ୍ ପ୍ରୋହିବିଟ୍, ଏଠାରେ ଯେକୌଣସି କ'ଣ ଅଛି ନିଆଁ ଆଉ ଲାଇଟ୍ ୟୁଜ୍ କରନ୍ତୁ ନାହିଁ ତା'ର ମିନିଂ। ସେମ୍ ଏଇଠି ଦେଖନ୍ତୁ ଗୋଟେ ପର୍ସନ୍କୁ ଗୋଟେ କ୍ରସ୍ ଦିଆଯାଇଛି ମାନେ ଏଇ ଜାଗାକୁ ଆସନ୍ତୁ ନାହିଁ, ନୋ ଏଣ୍ଟ୍ରି। ୱାଟର୍ ଏକ୍ସଟ୍ରିଗସେ ଏଗେନେଷ୍ଟ ପ୍ରୋହିବିଟ୍, କିଛି ପାଣି ଭଳିଆ ସିମ୍ବଲ୍ ଅଛି ଦେଖନ୍ତୁ, ଆଉ କିଛି ୱାଟର୍ ଟାଇମ୍, ଏ ସବୁ ଯେଉଁ ସିମ୍ବଲ୍ ଗୁଡ଼ାକ ଦ୍ୟାଟ୍ ମିନ୍ସ କ'ଣ ନା କ'ଣ ମିନିଂ ବୁଝେ। ଦେଖ ଏଇଠି ମୋବାଇଲ୍ ଫୋନ୍ ହେଇକିରି ଗୋଟେ କ୍ରସ୍ ଚିହ୍ନ ଅଛି, ଦ୍ୟାଟ୍ ମିନ୍ସ ଡୁ ନଟ୍ ୟୁଜ୍ ମୋବାଇଲ୍ ଫୋନ୍, ଡୁ ନ, ଏଇ ସିମ୍ବଲ୍ଟା ଯେଉଁଠି ଲାଗିଥିବ ସେ ସର୍କିଲ୍ ରେଡିଏସନ୍ରେ ଆପଣ ୟୁଜ୍ କରିବେନି। ସେମିତି ଏଇଠି ଯଦି ଆଉ କିଛି ଯଦି ଏ ଟାଇପ୍ର ଏମିତି ଯଦି ଦେଖ ହାତ ଚିହ୍ନ ହେଇକିରି ଟଚ୍ ଏଇଟାକୁ ଯଦି ଅଛି ନୋ ଆକ୍ସେସ୍ ଫର୍ ଅନ୍ଅଥରାଇଜ୍ଡ ପର୍ସନ୍, ୱିଥଆଉଟ୍ ଅଥର ମାନେ ୱିଥଆଉଟ୍ ପରମିସନ୍ରେ ତୁମେ ସେଠି ଟଚ୍ କରିବନି। ତ ଏଇ ଗୋଟେ ଗୋଟେ ସିମ୍ବଲ୍ ଗୋଟେ ଗୋଟେ ମିନିଂକୁ ରିପ୍ରେଜେଣ୍ଟ କରୁଛି। ସେମାନେ ଦେଖିବା ମ୍ୟାଣ୍ଡେଟୋରୀ ସାଇନ୍ ଦେଖିବ, ଦେଖନ୍ତୁ ଏଇଠି ଗୋଟେ ଆଇ ଗଗଲ୍ସ ପିନ୍ଧା ହେଇଛି, ଏଇଠି ଦେଖନ୍ତୁ ଗୋଟେ ମାସ୍କ ପିନ୍ଧା ହେଇଛି, ଏଇଠି ଦେଖନ୍ତୁ ଗୋଟେ ମାଉଥ୍ରେ ଲାଗିଛି, ମୁହଁରେ ଲାଗିଛି, ଆଉ ଏଇଠି ଦେଖନ୍ତୁ କାନ ପାଖରେ ଲାଗିଛି। ଏଗୁଡ଼ାକ ସବୁ ଆଇ ପ୍ରୋଟେକ୍ସନ୍ ମଷ୍ଟ ବି ଓନ୍, ମାନେ ଏଇଟା ଏଇ ଟାଇପ୍ର ଯଦି ଆକୁ ମ୍ୟାଣ୍ଡେଟୋରୀ ସାଇନ୍ କହିବ, ଇଏ କ'ଣ ହେଉଛି ଆପଣଙ୍କର ବ୍ଲୁ କଲର୍ ଉପରେ କ'ଣ ହେଉଛି ହ୍ୱାଇଟ୍ ସିମ୍ବଲ୍ ହେଉଛି। ଏଇ ୱାନ୍ ମ୍ୟାଣ୍ଡେଟୋରୀ ସାଇନ୍ର ମିନିଂ କ'ଣ ଦେଖନ୍ତୁ, ଆଇ ପ୍ରୋଟେକ୍ସନ୍ ମଷ୍ଟ ବି ଓନ୍, ମାନେ ଏଇ ସିମ୍ବଲ୍ଟା ଯେଉଁଠି ଅଛି ଆପଣ ଜାଣିଦେବେ ଯେ ଏ ଆଖି ପାଇଁ ସେଫ୍ ପାଇଁ ଗୋଟେ ଗଗଲ୍ସ ପିନ୍ଧିବା ବାଧ୍ୟତା ବାଉଣ୍ଡ ବୋଲି ଆର ଅର୍ଥ ମିନିଂ। ସେମ୍ ଦେଖନ୍ତୁ ଏଇଠି ଗୋଟେ ମାସ୍କ ଚିହ୍ନ ଅଛି, ଫେସ୍ ପ୍ରୋଭେକ୍ସନ୍ ମଷ୍ଟ ବି ୱାନ୍, ମାନେ ଯେଉଁ ପର୍ସନ୍ ସେଇ ପ୍ଲେସ୍ରେ ଯଦି ଥିବ ମାନେ ଆପଣ ଫେସ୍କୁ ପ୍ରୋଟେକ୍ସନ୍ କରିବାକୁ ବାଧ୍ୟ, ସେ ପ୍ଲେସ୍ ଅନୁସାରେ ଏଗୁଡ଼ାକ ସବୁ ଥିବ, ସବୁ ଜାଗାରେ ରହିବନି। ଆପଣ କହିବେ ରୋଡ଼୍ ସାଇଡ଼୍ରେ ମଧ୍ୟ ଲଗେଇବେ, ସେଥିରେ କିଛି ନେସେସରି ନାହିଁ ଯଦି, ବଟ୍ ୱାର୍କ କେମିକାଲ୍ ୱାର୍କ ହେଉଛି ମାନେ ସେ ଜାଗାରେ ଦେଖନ୍ତୁ ଏଇ ସିମ୍ବଲ୍ ଯାକ ଥିବ। ବଟ୍ ଗୋଟେ ଆପଣ କହିବେ ମୁଁ ସପିଂ ମଲ୍କୁ ଯିବି, ଗୋଟେ ଲୁଗା ଦୋକାନକୁ ଯିବି, ସେଇ ଜାଗା ଏଇଗୁଡ଼ାକ ସିମ୍ବଲ୍ ନଥିବ। ଓକେ, ତ ଆପଣ କମନ୍ ସେନ୍ସ ବା ଜେନେରାଲ ନଲେଜ୍ରେ ଆପଣ ଏଗୁଡ଼ାକ ଥିବାକୁ ପଡ଼ିବ। ଓକେ, ସେମ୍ ଦେଖନ୍ତୁ ଏଇଠି ଦେଖନ୍ତୁ ଗୋଟେ ସୁର ଚିହ୍ନ ସିମ୍ବଲ୍ ଅଛି, ଦ୍ୟାଟ୍ ମିନ୍ସ ଏଇ ଜାଗାରେ ଯାଅ, ଏଇଠି ଲେଖିଦେଇଛନ୍ତି ଫୁଡ୍ ପ୍ରୋଟେକ୍ସନ୍ ମଷ୍ଟ ବି ହେଉନି, ମାନେ ସେ ଜାଗାରେ ଆପଣ ଫୁଡ୍ ପ୍ରୋଟେକ୍ସନ୍କୁ ମଷ୍ଟ ବି ବାଉଣ୍ଡ କରିବ। ଗ୍ଲୋଭ୍ସ ଅଛି, ଗ୍ଲୋଭ୍ସ ଉପରେ ସେମିତି ଏଇଠି ଗୋଟେ ଦେଖନ୍ତୁ ହେଡ୍ ପ୍ରୋଟେକ୍ସନ୍ ମଷ୍ଟ ବି ୱାନ୍, ହେଡ୍କୁ ଗୋଟେ କ୍ୟାପ୍ ପିନ୍ଧିବାକୁ ବାଉଣ୍ଡ ବୋଲି ଏ ସବୁଗୁଡ଼ାକ କୌଣସି ନା କୌଣସି ଗୋଟେ ସେଫ୍ଟିକୁ ହିଁ ରିପ୍ରେଜେଣ୍ଟ କରୁଛି। ତ ଆପଣ ଯଦି ଏଇ ରୁଲ୍ ଗୁଡ଼ାକ ଦେଖିକିରି ଏଇ ସିମ୍ବଲ୍ ମାନିବେ ମାନେ କୌଣସି ପ୍ରକାର ଦୁର୍ଘଟଣା ହେବ। ନେକ୍ସଟ ଦେଖିବା ଆଉ ଗୋଟେ ୱାର୍ନିଂ ସାଇନ୍, ଦେଖନ୍ତୁ ୱାର୍ନିଂ ସେମିତି ଟ୍ରାଇଙ୍ଗେଲ୍ ରହୁଛି, ବ୍ୟାକ୍ ସାଇଡ଼୍ଟା କ'ଣ ଅଛି ୟେଲୋ ରହୁଛି, ଉପରେ ସିମ୍ବଲ୍ ରହୁଛି କ'ଣ ଅଛି ବ୍ଲାକ୍ କଲର୍ ରହୁଛି। ଏଇ ଟାଇପ୍ର ଯେତିକି ରହୁଛି ଏଗୁଡ଼ା ସବୁ ୱାର୍ନିଂ ସାଇନ୍ର କାଟେଗୋରି ହେଇଯିବ। ତ ଏଇଠି ଦେଖନ୍ତୁ ଗୋଟେ କେମିକାଲ୍ ୱାର୍ନିଂ, ଜେନେରାଲ୍ ୱାର୍ନିଂ, ଆଉ ଗୋଟେ ଇଷ୍ଟେଷ୍ଟ ବାୟୋଲୋଜିକାଲ୍ ୟୁଜ୍ ଗ୍ୟାସ୍ ମାସ୍କ, ଓକେ, ପଏଜନ୍, ଏ ସବୁଗୁଡ଼ାକ ଗୋଟେ ଗୋଟେକୁ ରିପ୍ରେଜେଣ୍ଟ କରିବ। ଓକେ, ସେମ୍ ଆଉ ଦେଖିବା କିଛି ଇନଫର୍ମେସନ୍ ସାଇନ୍,
ଇନଫର୍ମେଟିଭ୍ ସାଇନ୍ ଆପଣ ଦେଖିଥିବେ କୌଣସି ମେଡ଼ିକାଲକୁ ଯିବେ, କୌଣସି ବଡ଼ ସପିଂ ମଲ୍କୁ ଯିବେ, କୌଣସି ଗୋଟେ ପାର୍କକୁ ଯିବେ, ଏ ଟାଇପ୍ର କିଛି ସିମ୍ବଲ୍ ଦେଖିବେ। ଦେଖନ୍ତୁ ଏଇ ଜାଗାରେ ପି ଲେଖା ହେଇଛି, ମିନ୍ସ ପାର୍କିଂ ବୋଲି ଆପଣ କିଏ କହିବାକୁ ଦରକାର ନାହିଁ, କି ପାର୍କିଂ ବୋଲି ଫୁଲି ବୋର୍ଡ଼ରେ ଲେଖିବା ଦରକାର। ପି ଲେଖା ହେଇଛି ଗୋଟେ ବୋର୍ଡ଼ ଉପରେ, ଦ୍ୟାଟ୍ ମିନ୍ସ ସେଇଠି ଯାଇକି ପାର୍କିଂ। ଯଦି ପି ଲେଖିକିରି ଯଦି କ୍ରସ୍ ଦେଇଦେଇଥାନ୍ତେ ନୋ ପାର୍କିଂ। ଓକେ, ସେମିତି ହେଚ୍ ଫୋର୍ ହସ୍ପିଟାଲକୁ ବୁଝିବ, ଏ ଟାଇପ୍ର ଯଦି ସିମ୍ବଲ୍ ଥିବ ଆପଣ ଦେଖିଥିବେ, ଗ୍ୟାସ୍ ଅନ୍ଲାଇନ୍ ପେଟ୍ରୋଲ୍ ପମ୍ପର ସିମ୍ବଲ୍, ଏପରି ଯଦି କିଛି ସିମ୍ବଲ୍ ଲାଗିଥିବ, ଯଦି ଲେଖା ହେଇଥିବ 1 କିଲୋମିଟର ମାନେ ଏଇଠି ଜାଣିଦେବେ ଟେଲିଫୋନ୍ ବୁଥ୍ ଆଗରେ 1 କିଲୋମିଟର। ତାହେଲେ ଏପରି ଯଦି ବସ୍ ଷ୍ଟପ୍ ବୋଲି ଗୋଟେ ବୋର୍ଡ଼ଟି ଲାଗିଛି ମାନେ ଆପଣ ସେଠି କାହାକୁ ପଚାରିବା ଦରକାର ନାହିଁ, ଗୋଟେ ହାଇୱେରେ ଯାଉଛନ୍ତି କେହି ନାହାନ୍ତି, ଗୋଟେ ଜାଗାରେ ବୋର୍ଡ଼ଟି ଲାଗିଛି, ଏଇଟା ଆପଣ ଜାଣିଦେବେ ଗୋଟେ ବସ୍ ଆସିଲେ ସେଇ ଜାଗାରେ ରହିବ, କମ୍ପେ ସେଇଟା ଗୋଟେ ରୁଲ୍ ହେଇଯାଇଛି ଯେ ସେଇ ଜାଗାରେ ହିଁ ରହିବ। ସେମାନେ ଯାଉ ଜାଗା ଏଇ ଜାଗାରେ ଆପଣ କାର୍ରେ ଯାଉଥିବେ, ବାଇକ୍ରେ ଯାଉଥିବେ, ଗୋଟେ ହାଇୱେ ରୋଡ଼୍ରେ କେହି ନାହାନ୍ତି, ଗୋଟେ ବୋର୍ଡ଼ଟି ଲାଗିଛି ଏ ଟାଇପ୍ର, ଲାଗିକିରି ସେଇ ଲେଖା ହେଇଛି 2 କିଲୋମିଟର। ମାନେ ଆପଣ ମାଇଣ୍ଡ ସେଟ୍ ଅପ୍ କରିଦେବେ ଯେ ଆଫ୍ଟର 2 କିଲୋମିଟର ପରେ ଗୋଟେ ରେଷ୍ଟୁରାଣ୍ଟ ପଡ଼ିବ, ତା'ର ମିନିଂ। ତ କିନ୍ତୁ ଏଇଠି ଡିଟେଲ୍ସ କିଏ ଲେଖିବାକୁ ପଡ଼ିଲାନି, ଗୋଟେ ସିମ୍ବଲ୍ରେ ଆପଣ କିଛି ବା ସାଇନ୍ରେ କିଛି ଆଇଡ଼ିଆ ହେଇଗଲା। ଓକେ, ତା'ପରେ ସେମିତି ମେଡ଼ିକାଲ, ଟ୍ରେନ୍ ଷ୍ଟେସନ୍, ଏୟାରପୋର୍ଟ, ଏ ଟାଇପ୍ର ଯଦି ଗୋଟେ ସିମ୍ବଲ୍ ଯେଉଁଠି ରହୁଛି, ଏଇଠି ଗୋଟେ ବୋର୍ଡ଼ ଲାଗିଥିବ, ସେମାନେ 2 କିଲୋମିଟର ବୋଲି ଲେଖା ହେଇଛି। ମାନେ ଆପଣ ଆଇଡ଼ିଆ କରିଦେବାର ଅଛି ଯେ 2 କିଲୋମିଟର ପରେ ଗୋଟେ ଏୟାରପୋର୍ଟ ଅଛି। ଓକେ, ସେମାନେ ଏଇଠି ଦେଖନ୍ତୁ ସାଇକେଲିଂ, ପୋଲିସ ପାର୍କ, ଏଇ ସବୁଗୁଡ଼ାକ ହେଉଛି ସେମାନେ। ଆଉ କିଛି ଅଛି ରେଗୁଲାର ସାଇନ୍, ଦେଖ ଏପରି ଅଛି ବୋଲେ ଷ୍ଟପ୍, ଏପରି ଅଛି ବୋଲେ ଷ୍ଟପ୍, ନୋ ପାର୍କିଂ, ଆଉ ଏପରି ଯଦି ନୋ ଏଣ୍ଟ୍ରି ବୋର୍ଡ଼ ଦେଖିଥିବେ। ଓକେ, ନୋ ଲେଫ୍ଟ ଟର୍ନ, ଏପରି ଯଦି ଖାଲି ଏଇ ଯଦି କ୍ରସ୍ ଗାର୍ ନଥିବ ଏପରି ଥିବ ମାନେ ଲେଫ୍ଟ ଟର୍ନକୁ ଯାଇପାରିବେ, ଯଦି ରାସ୍ତା ଥିବ ବଟ୍ ଏପରି ଗୋଟେ ସିମ୍ବଲ୍ ରହିକରି ଯଦି କ୍ରସ୍ ଅଛି, ରାସ୍ତା ଅଛି ବଟ୍ ସିମ୍ବଲ୍ରେ କ୍ରସ୍ ମାର୍କ ଅଛି ମାନେ ଡୁ ନଟ୍ ଲେଫ୍ଟ, ଲେଫ୍ଟକୁ ଯିବେନି। ଯଦି ରାସ୍ତା ଅଛି, ସିମ୍ବଲ୍ ଅଛି, କ୍ରସ୍ ଚିହ୍ନ ନାହିଁ ମାନେ ଆପଣ ଲେଫ୍ଟକୁ ଟେକ୍ଅପ୍ କରିପାରିବେ। ଓକେ, ସେମ୍ ଏଗୁଡ଼ା ସିମ୍ବଲ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ଯଦି ଯେଉଁମାନଙ୍କର କମନ୍ ସେନ୍ସ ନଥିବାରୁ ହିଁ ଆକ୍ସିଡ଼େଣ୍ଟ ହୁଏ, ଆଉ କିଛି ନାହିଁ। ସେମାନେ କ'ଣ ଅଛି ଆଗ ମାନେ ରାସ୍ତା ଅଛି ବୋଲି ମାରିବୁ ନା, ସେଥିରେ ଯଦି ସାଇନ୍ ବୋର୍ଡ଼ ଅଛି ନହେଲେ ଦେଖିଦିଏ ଯେକୌଣସି ଜାଗାରେ କାମ ଚାଲୁଛି ହେଲେ ମେନ୍ ଏଟ୍ ୱାର୍କ ବୋଲି ଲେଖା ହେଇଛି, ଦ୍ୟାଟ୍ ମିନ୍ସ କ'ଣ ମେନ୍ ଏଟ୍ ୱାର୍କ ମାନେ ସେଠି କାମ ଚାଲୁଛି ଧୀରେ, ନହେଲେ ସ୍ପିଡ଼ ବୋଲି ଲେଖା ହେଇଥିବ ଲିମିଟେଡ଼ ଲେଖିକିରି 10 କିଲୋମିଟର କି 20 କିଲୋମିଟର ପର୍ ଆୱାର ଲେଖା, ଦ୍ୟାଟ୍ ମିନ୍ସ କ'ଣ ଏଇ ଯେଉଁ ପ୍ଲେସ୍ଟାକୁ କ୍ରସ୍ କରିବେ 10 କିଲୋମିଟର ନହେଲେ 20 କିଲୋମିଟର ପର୍ ଆୱାରରେ ହିଁ କ୍ରସ୍ କରିବାକୁ ପଡ଼େ, ତା'ର ମିନିଂ। ଏଗୁଡ଼ା ଛୋଟିଆ ଛୋଟିଆ ଯଦି ମିନିଂ ଆପଣ ଜାଣିବେ କିପରି, ସେମାନେ କିଛି ସାଇନ୍ ସିମ୍ବଲ୍ ଯଦି ଚାପ୍ଟରରେ ଯଦି ଆପଣ କିଛି ପଢ଼ିବେ ମାନେ ଆର ଫୁଲି ଡିଟେଲ୍ସ ଜାଣିବେ। ଓକେ, ଆଇ ହୋପ୍ ଲାଇକ୍ ଦିସ୍ ଭିଡ଼ିଓ, ଇଫ୍ ୟୁ ଲାଇକ୍ ଦିସ୍ ଭିଡ଼ିଓ ଲାଇକ୍ ଇଟ୍, ସେୟାର ଇଟ୍, ଥ୍ୟାଙ୍କ ୟୁ ଫର୍ ୱାଚିଂ।